ଆଜ୍ଞା ନମସ୍କାର। ଏମ୍ ଡି କେ ବାବୁଲ ଭାଇ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜିକାଲି ଯେଉଁ ସାହାରା ଇଣ୍ଡିଆର ଟଙ୍କା ଫେରସ୍ତ ପାଇଁ ଲୋକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଟଙ୍କା ପାଇବୁ କି ନାହିଁ, କେମିତି ଆପ୍ଲାଏ ହେବ, କ'ଣ ଇଏ ହେବ, ମୁଁ ସେଇ ବିଷୟରେ ଆଜି କିଛି ତଥ୍ୟ ଆପଣମାନଙ୍କୁ ଜଣାଉଛି। ସାହାରା ଇଣ୍ଡିଆ ଜମାକାରୀ ମାନେ କେମିତି ଟଙ୍କା ପାଇବେ, କ'ଣ ଦରକାର ଡକୁମେଣ୍ଟ। ଆଜିକାଲି ଗ୍ରାମାଞ୍ଚଳର ଲୋକମାନେ ଏସବୁ ବିଷୟରେ କିଛି ଜାଣୁନାହାନ୍ତି ଏବଂ ଆପ୍ଲାଏ ବି କରିପାରୁନାହାନ୍ତି। ଏହା ଦୀର୍ଘ 18 ଜୁଲାଇଠୁ ଆପ୍ଲାଏ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଲୋକ ଆପ୍ଲାଏ କରିନାହାନ୍ତି। କେଉଁଠି ଆପ୍ଲାଏ କରିବେ, କେମିତି ଇଏ କରିବେ, ସେଇ ବିଷୟରେ ମୁଁ କିଛି ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଆଜି ଅବଗତି ନିମନ୍ତେ ଜଣାଉଛି। ପ୍ରତି କଥାକୁ ପଏଣ୍ଟ ଦେଇ ମୁଁ ଧୀର ସ୍ଥିର ଭାବେ ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣମାନଙ୍କୁ ଜଣାଉଛି। ଆପଣମାନଙ୍କର ଯାହାର ସାହାରା ଇଣ୍ଡିଆରେ ଖୋଲିଛନ୍ତି ଆକାଉଣ୍ଟ, ଆପଣ ଜାଣି ନିଅନ୍ତୁ। ନମ୍ବର 1, କ'ଣ ଦରକାର ଆ ପାଇଁ? ଦରକାର ଆଧାର କାର୍ଡ଼ ଏବଂ ତା'ର ଫୋନ୍ ନମ୍ବର ଲିଙ୍କ ଥିବା ଦରକାର। ଆଜିକାଲି ତ ସମସ୍ତଙ୍କର ଆଧାର କାର୍ଡ଼ ଅଛି ଏବଂ ଆମର ଯେଉଁ ବାହାରିଥିଲା ଆମର ଇ ଶ୍ରମ କାର୍ଡ଼, ସେତେବେଳେ ଲୋକମାନେ ସମସ୍ତେ ପ୍ରାୟ ଫୋନ୍ ନମ୍ବର ଲିଙ୍କ କରିଛନ୍ତି। ଆଉ ତଥାପି କିଛି ଲୋକଙ୍କର ଅଛି ଯେ ଲିଙ୍କ ହେଇନି। ତେଣୁକରି ଏଇଟା ଆଗ ନିହାତି ଦରକାର ଯେ ସେ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ ଅଛି କି ନାହିଁ ଆଗ ଜାଣନ୍ତୁ। ଯଦି ଫୋନ୍ ନମ୍ବର ଲିଙ୍କ ନାହିଁ, ତେବେ ଆଗ ଫୋନ୍ ନମ୍ବର ଲିଙ୍କ କରିନିଅନ୍ତୁ, ନହେଲେ ତା ଦେହକୁ ଗୋଟେ ଓଟିପି ଆସିବ। ଯଦି ଫୋନ୍ ନମ୍ବର ଲିଙ୍କ ନଥିବ, ତାହେଲେ ଓଟିପି ଆସିବ କେମିତି? ଗଲା ଇଏ, ଆପଣ ବୁଝିପାରିଲେ? ତାପରେ ନମ୍ବର 2, ଯଦି ଆପଣଙ୍କର 50,000ରୁ ଅଧିକ ନିବେଶ ହେଇଛି, ତେବେ ପ୍ୟାନ୍ କାର୍ଡ଼ଟି ଦରକାର। ବୁଝିପାରିଲେ? ଯଦି 50,000 ତଳକୁ ନିବେଶ ହେଇଛି, ତାହେଲେ ପ୍ୟାନ୍ କାର୍ଡ଼ ଦରକାର ନାହିଁ। ଗଲା। ପଏଣ୍ଟ 3, ଏହା କେବେଠୁ ଆପ୍ଲାଏ ହେଲାଣି ନା ଜୁଲାଇ 18ଠୁ ଆପ୍ଲାଏ ହେଲାଣି। ଏ ଆସି ଅଗଷ୍ଟ ମାସ ହେଲାଣି। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଯାଇ ଆପ୍ଲାଏ କରିଦିଅନ୍ତୁ। ଅବଶ୍ୟ ଲାଷ୍ଟ ଡେଟ୍ କେବେ ଆସିନାହିଁ, କିନ୍ତୁ ଜୁଲାଇ 18ଠୁ ଆପ୍ଲାଏ ହେଲାଣି। ତାପରେ ନମ୍ବର 4, ଏହା ଅନଲାଇନ୍ ଆପ୍ଲାଏ ହେଉଛି। କୌଣସି ସାହାରା ଅଫିସ୍ ଯିବା ଦରକାର ନାହିଁ, କୌଣସି ଏଜେଣ୍ଟ ପାଖକୁ ଯିବା ଦରକାର ନାହିଁ। ଆପଣଙ୍କ ମୋବାଇଲ ଫୋନରେ କରିପାରିବେ। ନାହିଁ ତ ଗ୍ରାମାଞ୍ଚଳ ଲୋକ ସମସ୍ତେ ଶିକ୍ଷିତ ଲୋକ ନୁହନ୍ତି, ତେଣୁକରି ମୋବାଇଲ ଆପ୍ଲାଏ ପ୍ରାୟ କରିପାରିବେନି। ତେଣୁକରି ଆମର ଜନସେବା କେନ୍ଦ୍ର ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠାରେ ଆପଣଙ୍କ ଡକୁମେଣ୍ଟ ଯାହା ସବୁ ନେଇକି ଯାଆନ୍ତୁ, କୁହନ୍ତୁ, ସେମାନେ ଆପ୍ଲାଏ କରିଦେବେ। କିଛି ତା ଖର୍ଚ୍ଚ ବାବଦ ସେ ତାଙ୍କର ନେବେ, ଆଉ କ'ଣ ତାଙ୍କର ଯାହା ମିନିମମ୍ ଚାର୍ଜେସ୍ ସେଇଟା ସେ ନେବେ। ତାପରେ ନମ୍ବର 5, ଯେଉଁମାନଙ୍କର ମେଚୁରିଟି ହେଇଛି ସେମାନଙ୍କର ହିଁ ମିଳିବ, ଯେଉଁମାନଙ୍କର ମେଚୁରିଟି ହେଇନି ସେମାନଙ୍କର ମିଳିବ ନାହିଁ। ତାପରେ ନମ୍ବର 6, ଏହି ଆପ୍ଲାଏ କଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମିନିମମ୍ 30 ଦିନ ଲାଗିବ। ଆପଣ ଆଜି ଡେଟ୍ରେ ଧର ଆପ୍ଲାଏ କଲେ, 1 ତାରିଖ ଧରନ୍ତୁ, ଆଜି 1 ତାରିଖ ଆପ୍ଲାଏ କଲେ, ତା ପାଇଁ 30 ଦିନ ମିନିମମ୍, ସେ ଭେରିଫିକେସନ୍ ପାଇଁ 30 ଦିନ ଲାଗିବ। ତାପରେ 45 ଦିନ ଭିତରେ, 30ରୁ ଆଉ 15 ଦିନ ଯେଉଁ ରହିଲା, 45 ଦିନ ଭିତରେ ଆପଣଙ୍କ ପଇସା ମିଳିଯିବ। ତାପରେ ନମ୍ବର 7, ଏହା ଠିକ୍ସେ ଆପ୍ଲାଏ କରନ୍ତୁ ଏବଂ ଭୁଲ ଭାଲ ହେଲେ ମଧ୍ୟ ଟଙ୍କା ମିଳିବ ନାହିଁ। ନମ୍ବର 8, ଲାଷ୍ଟ ଡେଟ୍ କେବେ କିଛି ଆସିନି, ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନି ଯେ ଆର ଲାଷ୍ଟ ଡେଟ୍ କେବେ, କେଉଁ ପର୍ଯ୍ୟନ୍ତ ଆପ୍ଲାଏ କରିବ ବୋଲି। ତେଣୁକରି ଆପଣ ଆପ୍ଲାଏ କରିଚାଲନ୍ତୁ। ତାପରେ ନମ୍ବର 9, ଅନେକ ଲୋକଙ୍କ ପାଖରେ ସାହାରା ଡକୁମେଣ୍ଟ ଅଛି, ମାନେ ସାହାରା ଡକୁମେଣ୍ଟ କାହା ପାଖରେ ଅଛି, କାହା ପାଖରେ ନାହିଁ। ଯେଉଁ ଭାଇମାନେ ଏଜେଣ୍ଟଙ୍କ ପାଖରେ କରିଥିଲେ ସାହାରା, ସେମାନେ ଏଜେଣ୍ଟ ମାନେ ବି କିଛି ଡକୁମେଣ୍ଟ ଜଣେ ଜଣେ ଲୋକଙ୍କୁ ଦେଇନାହାନ୍ତି। ତେଣୁକରି ଯାହା ପାଖରେ ଡକୁମେଣ୍ଟ ନାହିଁ, ତୁରନ୍ତ ଏଜେଣ୍ଟଙ୍କ ଠାରୁ ଆଗ ଡକୁମେଣ୍ଟ ସଂଗ୍ରହ କରିଦିଅନ୍ତୁ, ତାପରେ ଆପ୍ଲାଏ କରିବାକୁ ଯିବେ। ବୁଝିଲେ? ତାପରେ ନମ୍ବର 10, ଯଦି ସାହାରାରୁ ଲୋନ୍ ନେଇଛନ୍ତି, ତ ବହୁତ ଦିନ ହେଲା ବନ୍ଦ ହେଲାଣି, ଆପଣଙ୍କ ଲୋକମାନଙ୍କର ବି ମନେ ନାହିଁ ମୁଁ ଲୋନ୍ ନେଇଛି କି ନାହିଁ। ସେଇଟା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। ଯଦି ଲୋନ୍ ନେଇଛନ୍ତି, ତାହେଲେ ଆପ୍ଲାଏ ବେଳେ ସବୁ ଜନସେବା କେନ୍ଦ୍ରରେ କରିବେ, ଆପ୍ଲାଏ କରିବେ, ତାକୁ ହିଁ ଜଣାନ୍ତୁ ଯେ ମୁଁ ଲୋନ୍ ଏଇଆ କରିଛି, ଏତିକି କରିଛି। ଏଇ ମସିହାରେ କରିଥିବେ। ଗଲା। ତାପରେ ନମ୍ବର 11, ଗୋଟିଏ ଲୋକ ଗୋଟିଏ ଥର ରେଜିଷ୍ଟ୍ରେସନ୍ କରିପାରିବ, ସେକେଣ୍ଡ ଥର ଆଉ କରିପାରିବ ନାହିଁ। ସବୁଆଡ଼ିକି ଭାବି ଚିନ୍ତିକି ଆପଣ କରନ୍ତୁ, ବୁଝିଲେ? ଯଦି ସବୁ ଡକୁମେଣ୍ଟ କ୍ଲିଅର କରିକି ନିଅନ୍ତୁ, ଜନସେବା କେନ୍ଦ୍ରରେ ତାକୁ କୁହନ୍ତୁ, ତାକୁ ଜଣାନ୍ତୁ। କାହିଁକିନା ପଛରେ ଆଉ ଯଦି ଡକୁମେଣ୍ଟ କ'ଣ ରହିଗଲା, ଆଉ ଥରେ ଆପ୍ଲାଏ କରିପାରିବେନି, ବୁଝିଲେ? ତାପରେ ନମ୍ବର 12, ଦେଖନ୍ତୁ କେଉଁ ଆକାଉଣ୍ଟକୁ ଆପଣଙ୍କ ପଇସା ଆସିବ। ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଯେ ଆମେ ତ ବ୍ୟାଙ୍କ ଆକାଉଣ୍ଟକୁ ସେଥିରେ ସାହାରା ବେଳେ ଦେଇନଥିଲୁ, ପଇସା ଆସିବ କେମିତି, କେଉଁ ଆକାଉଣ୍ଟକୁ ଆସିବ, ବୁଝିପାରିଲେ? ଦେଖନ୍ତୁ, କେଉଁ ଆକାଉଣ୍ଟକୁ ଆସିବ ନା ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ହିଁ ପଇସାଟି ଆସିବ, ବୁଝିପାରିଲେ? ଏମିତି ଲୋକଙ୍କର ଅଛି, ବ୍ୟାଙ୍କରେ ଆକାଉଣ୍ଟ ଅଛି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ଚଲାଉନାହାନ୍ତି, ସିଏ ଷ୍ଟପ୍ ହେଇଯାଇଛି, କ୍ଲୋଜ୍ ହେଇଯାଇଛି, ଖାତା କ୍ଲୋଜ୍ ହେଇଯାଇଛି। ସେଇଟା ବି ଗୋଟେ ଜରୁରୀ। କାହିଁକିନା ଖାତା କ୍ଲୋଜ୍ ହେଇଯାଇଥିବ ଯଦି, ଆପଣ ଟଙ୍କା ଆସିଲା କି ନାହିଁ କେମିତି ଜାଣିବେ? ସେଇଟା ବି ଚଲେଇବା ଆବଶ୍ୟକ। ଆଉ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼, ଯେଉଁ ବ୍ୟାଙ୍କ ଖାତାରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବ, ସେଇ ଆକାଉଣ୍ଟର ପାସବୁକ୍ ହିଁ ନେଇକି ଯାଆନ୍ତୁ। ତାପରେ ନମ୍ବର 14, ଆପଣଙ୍କର ଯେତେ ଅଧିକ ଟଙ୍କା ଥାଉ ନା କାହିଁକି, କିନ୍ତୁ ପ୍ରଥମ କିସ୍ତିରେ 10,000 ଟଙ୍କା ମିଳିବ। ଏଇଟା କ୍ଲିଅର କି ଜାଣିଥାନ୍ତୁ। ଆପଣ ଭାବିବେ, ମୁଁ 30,000 ରଖିଛି, ମୋର କ'ଣ 10,000 ଆସିଲା? କିନ୍ତୁ ଏହା ଆମେ କହୁନୁ, ଆମର ଯେଉଁ ପୋର୍ଟାଲ, ଏହା ଆମେ ଯେଉଁ ପୋର୍ଟାଲରେ ଲୋଡ଼ ହୋଇଛି, ସେଥିରେ ସେଇ ପୋର୍ଟାଲରେ ଅମିତ ଶାହା ଏହା କହିଛନ୍ତି। କ'ଣ କହିଛନ୍ତି ନା ପ୍ରଥମ କିସ୍ତିରେ ଆଗ 10,000 ଟଙ୍କା ଯିବ ଖାତାକୁ। ଆପଣ ଯେତେ ଟଙ୍କା ରଖିଥାନ୍ତୁ, 30,000 ରଖିଥାନ୍ତୁ, 20,000 ରଖିଥାନ୍ତୁ, 50,000 ରଖିଥାନ୍ତୁ, ଯେତେ ଟଙ୍କା ରଖିଥାନ୍ତୁ, କିନ୍ତୁ ପ୍ରଥମ କିସ୍ତିରେ ଆଗ 10,000 ଯିବ। ବୁଝିପାରିଲେ? ମୁଁ ଏହା ପୁରା ଶୁଦ୍ଧ ଓଡ଼ିଆରେ କ୍ଲିଅରରେ ବୁଝେଇଲି। ଆହୁରି ମଧ୍ୟ ଅନେକ କିଛି ଲୋକଙ୍କ ମନରେ ସନ୍ଦେହ ଥିବ, ଡାଉଟ୍ ଥିବ ଯେ ଇଏ ଆମର ଭିଡ଼ିଓଟି ବଢ଼ିଯାଉଛି। ତେଣୁକରି ନେକ୍ସଟ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। କିଏ କ'ଣ ନ ବୁଝିପାରୁଥିବେ, ଜାଣିପାରିଥିବେ କି ନ ଜାଣିପାରିଥିବେ, କମେଣ୍ଟରେ ଜଣେଇଲେ ନେକ୍ସଟ ଭିଡ଼ିଓରେ ଆଉ କିଛି ଆପଣଙ୍କୁ ଜଣେଇବି। ଆଉ ଏଇ ଭିଡ଼ିଓ ଆପଣଙ୍କୁ ଦେଖିଲେ ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ଟେ ନିଶ୍ଚୟ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆ ପରେ ଯେଉଁ ଭିଡ଼ିଓ ଆସିବ କେମିତି ଜାଣିବେ? ତେଣୁକରି ନିହାତି ଆଗ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।